ତ ମୋ ସାଙ୍ଗ ଆଜି ଏମିତି କ'ଣ ପାଇଁ ଲାଜଉଛି, ଚାଲନ୍ତୁ ଦେଖିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଏସ୍ ପି ସାମଲ ପୂର୍ଣ୍ଣିମା। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ତ ଫାଇନାଲି ମୋ ସାଙ୍ଗର ମୁଁ ଆଉ ସାଙ୍ଗର ଭାଇ ଆଣିକି ଆମକୁ ଛାଡ଼ିଦେଲା ବସଷ୍ଟାଣ୍ଡ କତିରେ। ତାପରେ ଫାଇନାଲି ଆମେ ଦୁଇ ଜଣ ବସ୍ରେ ବସିକି ପଳେଇ ଆସିଲୁ, ମାନେ ଛିଡ଼ା ହେଇଯାଉଛୁ ତ ଖିନ୍ଦିରେ। ତାପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତାପରେ ଆମେ ଚାଲିକି ଯାଉଛୁ। ଚାଲିକି ଗଲାବେଳେ ତାପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଜାଗାରେ। ଆମେ ଏଇଟା କେଉଁ ଜାଗା, ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲ ମୋ ଆଖି ତ ଟିକେ ଖରାପ ଅଛି। ତାପରେ ମୁଁ ଆସିଥିଲି ଆଖି ଟେଷ୍ଟ କରିବା ପାଇଁ। ଆଖି ଟେଷ୍ଟ କରି ଚଷମା ପିନ୍ଧିକି ଫାଇନାଲ ମୁଁ ପଳେଇ ଆସିଲି। ସେତିକି ବେଳେ ମୋ ସାଙ୍ଗ ଟିକେ ଲାଜଉଛି, ଦେଖିପାରୁଥିବେ ତାକୁ। ତାପରେ 5 ଟଙ୍କିଆ ବସ୍ରେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତାପରେ ଫାଇନାଲ ଚଣ୍ଡିଖୋଲରେ ପହଞ୍ଚିକି ଆମେ ଖାଇ ଦେଇଛୁ ଗୁପଚୁପ୍। ଦେଖିପାରୁଥିବେ କେତେ ସୁନ୍ଦରରେ କେମିତି ସେ ଚକଟୁଛନ୍ତି ସବୁ ପ୍ରକାର ପକେଇକି। ତାପରେ ଫାଇନାଲ ଗୁପଚୁପ୍ ତ ଚକଟି ଦେଇଛନ୍ତି। ତାପରେ ଆମକୁ ଦେଇଦେଲେ ଗୁପଚୁପ୍ ଖାଇବା ପାଇଁ। ତାପରେ ମୁଁ ଆଉ ଗୁପଚୁପ୍ ନ ଖାଇ କ'ଣ ଆଉ ରହିପାରିବି? ତାପରେ ଫାଇନାଲ ମୁଁ ଖାଇ ଦେଇଛି ଗୁପଚୁପ୍। ତାପରେ ପଳେଇ ଆସିଲି, କିଛି ଫଳ କିଣିବାର ଥିଲା। ତାପରେ ଫଳ ବି କିଣିଦେଇଛି, ଦେଖିପାରୁଥିବେ, କିଣିଦେଇଛି, ବନ୍ଧା ହେଇ ଥୁଆ ହେଇଛି। ତାପରେ ଫଳ ବି ନେଇକି ଫାଇନାଲ ପଳେଇ ଆସିଲି, କିଛି ପରିବା କିଣିବାର ଥିଲା। ତାପରେ ଫାଇନାଲ ପରିବା କିଣିଦେଇକି ଗୋଟେ ଥଣ୍ଡା ସ୍ପ୍ରାଇଟ୍ ପିଇଦେଲି। ତାପରେ ସ୍ପ୍ରାଇଟ୍ ପିଇଦେଇ ତାପରେ ଡାଇରେକ୍ଟ ପଳେଇ ଆସିଲୁ ଲସି ପିଇବା ପାଇଁ। ତାପରେ ମୁଁ ଟିକେ ଲସି ପିଇଦେଲି, ଦେଖିପାରୁଥିବେ। ଲସିର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତାପରେ ଏପଟେ ମୋ ସାଙ୍ଗ ଟିକେ ଦେଖନ୍ତୁ, ଭାବୁଛି ଯେମିତି ଫଟୋ ଉଠୁଛି ଆଉ। ତାପରେ ଘରକୁ ଆସିକି ଦେଖେ ତ ଗୋଟେ ପାର୍ସଲ ଆସିଥିଲା। ପାର୍ସଲ ଭିତରେ କ'ଣ ଅଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ତ ଜାଣିପାରିବେ। ତା ଭିତରେ ମୁଁ ଗୋଟେ ମୋ ସାଙ୍ଗଟାର ଘଣ୍ଟା ଅର୍ଡ଼ର କରିଥିଲି। ଫାଇନାଲ ଘଣ୍ଟା ତ ପଳେଇ ଆସିଛି। ତାପରେ ଆପଣଙ୍କୁ ଯଦି ଲିଙ୍କଟା ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।